ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ଭଲ ଅଛି। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ବହୁତ ସାରା ପାଉଁଜି ଅଛି ଆଉ ଏଇଟା ହିଁ ଆମେ ପସନ୍ଦ କରିଥିଲୁ। ତାପରେ ପୁଣି ମନ ମାନିଲାନି। ତାପରେ ଆଉ ଅଲଗା ପାଉଁଜି ଦେଖି ସାରିଲା ପରେ କିନ୍ତୁ ପୁଣି ଭାବିଲୁ, ନାଇଁ, ଏଇଟା ନେବୁନି, ଆଉ ଗୋଟେ ନେବୁ। ହଁ ସାଙ୍ଗମାନେ, ଆମେ ଯାଇକି ପହଞ୍ଚି ଯାଇଥିଲୁ ଚନ୍ଦନ ଜୁଏଲାର୍ସରେ, ଯେଉଁଟାକି ଆମର ଅଶୋକ ଜୁଏଲାର ଫ୍ରଣ୍ଟଟା, ମାନେ ଆମର 99 ଯେଉଁ ସେଲ୍ ଲାଗିଛି ତା ତଳ ଦୋକାନଟା। ତ ମୋତେ ଭାଇ ଫୋନ୍ କରିଥିଲେ କି ନୂଆ ନୂଆ କଲେକ୍ସନ୍ର ଆସିଛି ପାଉଁଜ, ହାର ଆଉ କାନଫୁଲ ସବୁ, ଆସ ଦେଖିଯିବା। ସୁନା ରେଟ୍ ବି, ମୁଁ ଯାଇକି ସେଠି ପହଞ୍ଚିଲା ପରେ ଜାଣିଲି ଯେ ସୁନା ରେଟ୍ ବି ଟିକେ କମ୍ ଅଛି। ତ ଯାଇକି ପହଞ୍ଚି ଯାଇଥିଲୁ। ପହଞ୍ଚି ସାରିଲା ପରେ ସେଠି ସବୁ ଗୁଡ଼ା ଜିନିଷ ଦେଖିଲୁ, ପାଉଁଜ ତ ଦେଖିଲୁ। ମୋତେ ସବୁ ଗୁଡ଼ା ପାଉଁଜ ପସନ୍ଦ ଆସୁଥିଲା, କିନ୍ତୁ କନଫ୍ୟୁଜ୍ରେ ପଡ଼ିଯାଇଥିଲି କେଉଁଟା ମୁଁ ନେବି। ତ ଫାଇନାଲି ଏଇଟା ହିଁ ମୋତେ ଭଲ ଲାଗିଥିଲା। ତାପରେ ପୁଣି ଗୋଟେ ସେ ଆଉ ଅଲଗା କାନଫୁଲ, ପାଉଁଜ ଦେଖିଲେ, ମୋତେ ସେଥିରେ ବି କନଫ୍ୟୁଜ୍ ହେଇଗଲି। ତ ତାପରେ ମୁଁ କହିଲି, ହାରଟା ଦେଖାଅ। ଏ ହାରଟା ସାଙ୍ଗମାନେ, ହାର ୱିଥ୍ କାନଫୁଲ ସହିତ ଥିଲା 2.5 ଲକ୍ଷ ଟଙ୍କା। ମାନେ ଦେଖିଲେ କେତେ ସୁନ୍ଦର ହେଇଛି, କିନ୍ତୁ କମ୍ ଗ୍ରାମର ଆପଣଙ୍କୁ ମିଳିଯିବ। ଏଇ କାନଫୁଲ ସେଟ୍ଟା ଦେଖିଲେ, କିନ୍ତୁ ଫଟୋ ଉଠାଇବା ପାଇଁ ମନା ଥିଲା। ଫାଇନାଲି ଆମର ଏଇ କାନଫୁଲଟା ତ ଆମେ ଆଣିପାରିଲୁନି, କିନ୍ତୁ ଏଇ ପାଉଁଜଟା ହିଁ ଆଣିଲୁ। ସାଙ୍ଗମାନେ, ମୋତେ କହିଲେ କି ପାଉଁଜଟା କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣାଇବେ। ଆଉ ନୂଆ ନୂଆ କଲେକ୍ସନ୍, କମ୍ ୱେଟ୍ର, କମ୍ ଆପଣଙ୍କ ବଜେଟ୍ର ଯଦି କିଣିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆସ ଚନ୍ଦନ ଜୁଏଲାର୍ସ। ରହିଲି।